ନମସ୍କାର ଫ୍ରେଣ୍ଡସ୍, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣମାନଙ୍କର ଏସ୍ବିଆଇରେ, ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଏ ନେଇ ଏସ୍ବିଆଇ ପକ୍ଷରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ତେବେ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ପୁରା ଇନଫର୍ମେସନ୍ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରେ ବି ଭୁଲିବେ ନାହିଁ। ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେବା ମହଙ୍ଗା ହେବ। ବ୍ୟାଙ୍କ ଗୁରୁବାର ଏହାର marginal cost of fund based lending rate ବା ସର୍ବନିମ୍ନ ସୁଧ ହାରରେ 5% ବୃଦ୍ଧି ଘୋଷଣା କରିଛି। ବ୍ୟାଙ୍କରେ ୱେବସାଇଟ୍ ଅନୁଯାୟୀ, ଶୁକ୍ରବାର ଠାରୁ ଏକ ବର୍ଷର ଏମ୍ସିଏଲ୍ଆର୍କୁ 9%କୁ ବୃଦ୍ଧି କରାଯାଇଛି। ତେବେ ଏ ବ୍ୟାଙ୍କରେ ବ୍ୟକ୍ତିଗତ ଋଣ, କାର୍ ଋଣ ଏବଂ ଗୃହ ଋଣ ଭଳି ଋଣ ପାଇଁ ସୁଧ ହାର ଏକ ବର୍ଷରେ ଏମ୍ସିଏଲ୍ଆର୍ ହାର ଉପରେ ଆଧାର କରି ନିର୍ଦ୍ଧାରଣ କରାଯାଏ। ତେବେ ଏହାକୁ ମିଶାଇ ନିକଟରେ ଷ୍ଟେଟ୍ ବ୍ୟାଙ୍କ ଦୁଇଥର ସୁଧହାର ବଢ଼ାଇଛି। ତେବେ ଏସ୍ବିଆଇର ଅଧ୍ୟକ୍ଷ ସିଏସ୍ ସେଠୀ କହିଛନ୍ତି ଯେ ବ୍ୟାଙ୍କର ଋଣ ପୋର୍ଟଫୋଲିଓର 42% ଏମ୍ସିଏଲ୍ଆର୍ ହାର ସହିତ ସଂଯୁକ୍ତ ହୋଇଥିବା ବେଳେ ଅବଶିଷ୍ଟ ବାହ୍ୟ ବେଞ୍ଚମାର୍କ ଉପରେ ଆଧାରିତ ହୋଇଥାଏ। ତେବେ ବ୍ୟାଙ୍କିଂ ବ୍ୟବସ୍ଥାର ଜମା ହାର ସର୍ବୋଚ୍ଚ ସ୍ତରରେ ରହିଛି ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଏସ୍ବିଆଇ ମଧ୍ୟ 3 ମାସ ଓ 6 ମାସ ପାଇଁ ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ଆପଣ ଏ ବ୍ୟାଙ୍କ ଜରିଆରେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ଅଧିକ ସୁଧହାର ଦେବାକୁ ପଡ଼ିବ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ଏମ୍ସିଏଲ୍ଆର୍ ହାର 15 ତାରିଖରୁ ଲାଗୁ ହୋଇସାରିଛି। ତେବେ ଆମର ଏ ଇନଫର୍ମେସନ୍ଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।